ଫଳ ଆପଣ କାହିଁକି ନିଜକୁ ଦୋଷୀ ବୋଲି ମନେ କରୁଛନ୍ତି କହିକେ ଧନରେ ବୁଝିଗଲୁ ହେଲେ ଅଯୋଧ୍ୟା ନିନ୍ଦା ସେମାନଙ୍କ ମନରୁ ସନ୍ଦେହଟା କେମିତି ଦୂର ହବ ଧନ ଏ ଅଯୋଧ୍ୟା କଟକରେ ଯାହା ପୂର୍ବରୁ ଘଟଣା ଘଟିଥିଲା ମୁଁ କୋ ନିକଟରେ ଟିକେ ପ୍ରକାଶ କରୁଛି କହିଲେ ମା ସେତେବେଳେ ଅଯୋଧ୍ୟା କଟକକୁ ଶନିର ସାପ ପଡ଼ିଲା ଶନିକୁ ସେ ସ୍ଥାନରୁ ସ୍ଥାନାନ୍ତରିତ କଲେ ଦୋଷଟା କଟିଯିବ କଥାକୁ ଚିନ୍ତା କରି ଦଶରଥ ସହିତ ଯୁଦ୍ଧକୁ ବାହାରି ପଡ଼ିଲେ ଘଟଣା ହେଲା କଣ ଶନି ଚାହିଁଦେଲା ରଥରେ ଜୋତା ହେଇଥିବା ସେ ରସି ଗୋଟେ କାଗଜ କଟିଗଲା ଆଉ ରଥଟା ଆଗକୁ ଯାଇପାରିଲା ନାହିଁ ରଥଟା ଚକି ଯାଇ କାଗଜ ଭଳି ଖସି ପଡୁଛି ଏତିକି ବେଳେ ଜଙ୍ଗଲ ପଥରେ ଦୃଷ୍ଟି ପଡିଗଲା ମାନେ ଚିନ୍ତା କଲା କେହି ଜଣେ ମହତ ବ୍ୟକ୍ତି ଥିବେ ପଡିଗଲେ ପ୍ରାଣ ଚାଲିଯିବ ମୋର କର୍ତ୍ତବ୍ୟ କଣ ପରୋପକାର ସ୍ୱର୍ଗାୟ ଏ କଥାଟା ଭଗବାନ ବ୍ୟାସ କହିଥିଲେ କହିଲେ ନାଇଁ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନ ଦ୍ୱୟ କହିଲେ ପରୋପକାର ସ୍ୱର୍ଗାୟ ଏ ନର୍କାୟ ପର ପୀଡ଼ନାୟ ହେ ବ୍ୟାସକୃତ ଅଷ୍ଟାଦଶ